ଦଶମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀ ମାନେ ତୁମ ସମସ୍ତଙ୍କୁ ପୁଣି ଥରେ ତୁମମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ଏସ୍ ଓଡ଼ିଆ ଏକାଡେମୀକୁ ସ୍ୱାଗତ। ପିଲାମାନେ, ତୁମମାନଙ୍କ ଯେଉଁ 4ଟି କ୍ଲବ୍ ରହିଛି ସାହିତ୍ୟ ସୃଜନୀ, ଜିଜ୍ଞାସା, କୌଶଳୀ ଓ କ୍ରୀଡ଼ାଙ୍ଗନ, ତ ପ୍ରତ୍ୟେକ କ୍ଲବ୍ର ପ୍ରତ୍ୟେକ ଅଧିବେଶନର କାର୍ଯ୍ୟଫର୍ଦ୍ଦ ଗୁଡ଼ିକର ଉତ୍ତର ଆମେ ଦେଖି ଯାଉଛେ। ଯେଉଁମାନେ ଏହି ଚ୍ୟାନେଲ୍କୁ ଭିଜିଟ୍ କରିନ ସେମାନେ ଚ୍ୟାନେଲ୍କୁ ଭିଜିଟ୍ କରି କାର୍ଯ୍ୟଫର୍ଦ୍ଦରେ ଆନ୍ସର୍ ପାଇପାରିବ। ତ କ୍ରୀଡ଼ାଙ୍ଗନର ଅଧିବେଶନ 1ରୁ ଅଧିବେଶନ 6 ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟଫର୍ଦ୍ଦରେ ଆନ୍ସର୍ ରହିଛି। ସେହିଭଳି ଭାବରେ ସାହିତ୍ୟ ସୃଜନୀର ମଧ୍ୟ ଅଧିବେଶନ 1ରୁ ଅଧିବେଶନ 6 ପର୍ଯ୍ୟନ୍ତ ଆନ୍ସର୍ ରହିଛି। ଆଉ ଜିଜ୍ଞାସାର ଅଧିବେଶନ 1 ଆଉ 2ରେ ଆନ୍ସର୍ ରହିଛି। କିନ୍ତୁ ଗୋଟେ ଅଧିବେଶନ ବାକି ଥିଲା କାର୍ଯ୍ୟଫର୍ଦ୍ଦ 5, ଯାହାକି କ୍ରୀଡ଼ାଙ୍ଗନର, ତାକୁ ଆମେ ଦେଖିଦେବା। କ'ଣ ରହିଛି ସେଥିରେ ନା, ନିମ୍ନରେ ଦିଆଯାଇଥିବା ଚିତ୍ରକୁ ଦେଖ। ନାଲି ପତାକା ଉପରେ ନିଜର ବ୍ୟକ୍ତିଗତ ଲକ୍ଷ୍ୟ ଅଙ୍କନ କର। ପର୍ବତ ଉପରେ ଥିବା ପ୍ରତ୍ୟେକ ବିନ୍ଦୁ ତୁମ କାର୍ଯ୍ୟ ଯୋଜନାର ଗୋଟିଏ ଲେଖାଏଁ ପଦକ୍ଷେପ। ଯେତେବେଳେ ତୁମେ ଅଗ୍ରଗତି କରୁଛ, ତୁମର ସଫଳତାକୁ ପାଳନ କରିବା ପାଇଁ ପର୍ବତର ପରବର୍ତ୍ତୀ ବିନ୍ଦୁରେ ନିଜକୁ ଅଙ୍କନ କର। ଦେଖ, ଏଇଠି ଗୋଟେ ଦେଇଛି, କ'ଣ ଗୋଟେ ପିଲାର ଚିତ୍ର ଦେଇଛି, ଅର୍ଥାତ୍ ସେ ଫାର୍ଷ୍ଟ ଷ୍ଟେଜ୍ରେ ରହିଛି। ତାପରେ ସେକେଣ୍ଡ ବିନ୍ଦୁକୁ ଯିବ, ଗୋଟେ ଷ୍ଟେପ୍ ଆଗକୁ ଗଲା ପରେ ତାପରେ 3rd, ତାପରେ 4, ତାପରେ 5, ତାପରେ 6, 7, 8, 9 ଏଇଭଳିଆ ଯିବ। ତାପରେ ଶୀର୍ଷରେ ସେ ପହଞ୍ଚିବ, ତାର ବ୍ୟକ୍ତିଗତ ଲକ୍ଷ୍ୟକୁ ସଫଳ କରିପାରିବ। ଦେଖ, ଜୀବନ କୌଶଳ ପାଠ୍ୟକ୍ରମ କାର୍ଯ୍ୟଫର୍ଦ୍ଦ 5। ନିମ୍ନରେ ଦିଆଯାଇଥିବା ଚିତ୍ରକୁ ଦେଖ। ନାଲି ପତାକା ଉପରେ ନିଜର ବ୍ୟକ୍ତିଗତ ଲକ୍ଷ୍ୟ ସ୍ଥିର କରିବା। ତ ଏଇଠି ଆମେ କ'ଣ ଲେଖିବା? ଏଇ ଜାଗାରେ ରହିବ ବ୍ୟକ୍ତିଗତ ଲକ୍ଷ୍ୟ ରଖିବା। ବ୍ୟକ୍ତିଗତ ଲକ୍ଷ୍ୟ କ'ଣ ନା, ମୁଁ ଗୋଟେ ବକ୍ତା ହେବା ପାଇଁ ଚାହୁଁଛି, ମାନେ ସ୍ପିକର, ଭଲ ଭାଷଣ କିଭଳି ଭାବରେ ଦେଇପାରିବି, ତ ସେ ବିଷୟରେ ମୁଁ ଚାହୁଁଛି। ତେଣୁ ବ୍ୟକ୍ତିଗତ ଲକ୍ଷ୍ୟ ଆମେ ରଖିବା ଏଇଠି କ'ଣ ନା ବକ୍ତା। ତାପରେ ସବୁ ବିଭିନ୍ନ ଷ୍ଟେପ୍ ବାଇ ଷ୍ଟେପ୍ ରହିଛି। ତ ଆମେ କେଉଁ ଷ୍ଟେପ୍ରୁ ଆସିକି ଆମେ ଏଇ ସ୍ଥାନରେ ପହଞ୍ଚିବା, ତ ଏଇ ଜାଗାରେ ଆମେ ପହଞ୍ଚିବା। ତ ସେଇ ଷ୍ଟେପ୍ ଗୁଡ଼ାକ ଆମେ ଫିଲ୍ଅପ୍ କରିବା, ଦେଖିଦେବା କ'ଣ କ'ଣ ରହିଛି। ତ ଫାର୍ଷ୍ଟ କରିବା, ଦେଖ ଏଇଠି ଆମେ କ'ଣ କରିବା ନା, ଏଇ ଯେଉଁ ଫାର୍ଷ୍ଟ ଷ୍ଟେଜ୍ରେ ରହିଛି, ଫାର୍ଷ୍ଟ ଷ୍ଟେପ୍ ଯେଉଁ ଏଇ ଜାଗାରେ ଆମେ ଲେଖିବା ବିଭିନ୍ନ ପୁସ୍ତକ ଅଧ୍ୟୟନ କରିବା। ବିଭିନ୍ନ ପୁସ୍ତକ ଅଧ୍ୟୟନ କରିବା। ସେକେଣ୍ଡରେ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ ଚିନ୍ତନ କରିବା। 2ରେ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ ଚିନ୍ତନ କରିବା। 3ରେ କ'ଣ କରିବା ନା ରିହର୍ସାଲ୍ କରିବା। 4ରେ କ'ଣ କରିବା ନା ସେହି ଭାଷଣର ରେକର୍ଡ଼ ପ୍ରସ୍ତୁତ କରିବା। 5ରେ କ'ଣ କରିବା, କହିବାର ଶୈଳୀକୁ ଯାଞ୍ଚ କରିବା। କିଭଳି ଭାବରେ ଆମେ କହୁଛେ, ଠିକ୍ କହୁଛେ କି ଭୁଲ କହୁଛେ, ଶୈଳୀକୁ ଆମେ ନିଜକୁ ପରଖିବା ବା କହିବାର ଶୈଳୀକୁ ଯାଞ୍ଚ କରିବା। ତାପରେ 6ରେ କ'ଣ ଲେଖିବା, ପ୍ରତ୍ୟେକ ଦିନ କୌଣସି ଟପିକ୍ ଉପରେ କହିବାର ଅଭ୍ୟାସ କରିବା। ତାପରେ 7ରେ ଲେଖିବା ଶ୍ରୋତାମାନଙ୍କ ସହିତ ଜଡ଼ିତ ହେବା। ତାପରେ ସକାରାତ୍ମକ ଓ ନକାରାତ୍ମକ ଦିଗକୁ ଚିହ୍ନଟ କରିବା। 8ରେ କଥାବାର୍ତ୍ତା ବିନ୍ଦୁ ପ୍ରସ୍ତୁତ କରିବା। 9ରେ ଦର୍ଶକଙ୍କ ତାଳି ଓ ଗାଳିକୁ ନିଜର କରିବା। ତାପରେ ସର୍ବଶେଷରେ ଆମେ ନିଜ ବ୍ୟକ୍ତିଗତ ଲକ୍ଷ୍ୟରେ ପହଞ୍ଚିପାରିବା ବା ଭଲ ବକ୍ତାଟେ ହେଇପାରିବା। ଠିକ୍ ସେଇଭଳି ଭାବରେ ଦେଖ, 2ରେ କ'ଣ ଦିଆଯାଇଛି, ନିମ୍ନରେ ଦିଆଯାଇଥିବା ଚିତ୍ରକୁ ଦେଖ। ନାଲି ପତାକା ଉପରେ ତୁମର ବୃତ୍ତିଗତ ଲକ୍ଷ୍ୟ ଅଙ୍କନ କର। ଷ୍ଟିକି ନୋଟ୍ ଉପରେ ତୁମର ଛୋଟ ଲକ୍ଷ୍ୟକୁ ଚିହ୍ନଟ କର ଏବଂ ଯେତେବେଳେ ତୁମେ ଏହା ହାସଲ କରୁଛ, ସେଥିରେ ନିଜର ପ୍ରିୟ ରଙ୍ଗ ଭର। ତେଣୁ ପ୍ରଥମେ ଆମେ ଦେଖ, ଏଇ ଜାଗାରେ କ'ଣ କରିବା ନା ବୃତ୍ତିଗତ ଲକ୍ଷ୍ୟ, ଏଇଠି ତୁମେ ଲେଖିଦେବ ଡାକ୍ତର ବା ଡକ୍ଟର। ବୃତ୍ତିଗତ ଲକ୍ଷ୍ୟ ହେଲା ଡକ୍ଟର ହେବା। ତ ତାପରେ ଆମେ କ'ଣ ସବୁ କରିବା, ଦେଖ, ଆମେ ଫାର୍ଷ୍ଟ ଲେଖିବା କଠିନ ପରିଶ୍ରମ କରି କ୍ଲାସ୍ 1ରୁ ଅଧ୍ୟୟନ କରିବି। କଠିନ ପରିଶ୍ରମ କରିକି କ୍ଲାସ୍ 1ରୁ ଅଧ୍ୟୟନ କରିବ, 1 ନମ୍ବର। 2 ନମ୍ବର କ'ଣ ଲେଖିବ, +2 ବିଜ୍ଞାନ ନେଇ ପଢ଼ିବି। 3 ନମ୍ବରରେ କ'ଣ ଲେଖିବ, +2 ବିଜ୍ଞାନରେ ବାୟୋଲୋଜି ଅର୍ଥାତ୍ ବଟାନି ପ୍ଲସ୍ ଜୁଲୋଜି ଆଉ ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସ ରଖି ପଢ଼ିବି। ତାପରେ 4ଥରେ କ'ଣ, +2ରେ 100% ନମ୍ବର ରଖିବାକୁ ଚେଷ୍ଟା କରିବି। 5ଥରେ କ'ଣ ଲେଖିବ, ନିଟ୍ ଏକ୍ଜାମ୍ ପାଇଁ କୋଚିଂ ନେବି। 6ଥରେ କ'ଣ, ସମସ୍ତ ଡାଉଟ୍କୁ କ୍ଲିୟର କରିବାକୁ କଠିନ ପରିଶ୍ରମ କରିବି।
ସେଭେନ୍ଥରେ କ'ଣ ଲେଖିବ ନା ନିଟ୍ ଏଣ୍ଟ୍ରାନ୍ସରେ ସଫଳତା ପାଇବା ପାଇଁ କଠିନ ପରିଶ୍ରମ କରିବି। ସେଭେନ୍ଥରେ କ'ଣ ଲେଖିବ ନା ନିଟ୍ ସଫଳତା ପରେ MBBSରେ 5.5 ବର୍ଷ ପାଠ ପଢ଼ିବି। ତାପରେ 8ଥରେ କ'ଣ ଲେଖିବ ନିର୍ଦ୍ଦିଷ୍ଟ ବିଭାଗର ଡକ୍ଟର ପାଇଁ PG କରିବି। ତାପରେ 9ଥରେ କ'ଣ ଲେଖିବ ଡକ୍ଟର ହୋଇ ଲୋକମାନଙ୍କର ସେବା କରିବି। ତୁମେ ତୁମ ବୃତ୍ତିଗତ ଲକ୍ଷ୍ୟ ହାସଲ କରିଗଲ। ତ ଏଇଠି ଆମେମାନେ କାର୍ଯ୍ୟ ଫର୍ଦ୍ଦ 5 କ୍ରୀଡ଼ାଙ୍ଗଣର ଆନ୍ସର୍ ପାଇଗଲେ। ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସୁଛ ନିଶ୍ଚିତ ଭାବରେ ରିକ୍ୱେଷ୍ଟ ରହିବ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କର। ଏଇଭଳି ପ୍ରତ୍ୟେକ କ୍ଲବ୍ର ପ୍ରତ୍ୟେକ ଅଧିବେଶନର ଭିଡ଼ିଓ ପାଇବା ପାଇଁ ଯଦି ଚାହୁଁଛ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ପାଖରେ ଥିବା ଅଲ୍ ଦ ବେଲ୍ ନୋଟିଫିକେସନ୍ ଆଇକନ୍କୁ କ୍ଲିକ୍ କରିଦିଅ। ରହୁଛି। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।